ଝାରସୁଗୁଡ଼ାରେ ଖେଳ ଆରମ୍ଭ କରିଦେଲା ବିଜେପି। ସବୁଠୁ ପଛରେ ଆସି ଆଗରେ ପହଞ୍ଚି ଗଲେଣି ଟଙ୍କଧର। ଝାରସୁଗୁଡ଼ା ପଦ୍ମ ପୋଖରୀରେ ଫୁଲ ଫୁଟେଇବା ପାଇଁ ଭରିଲେ ଫର୍। କାଲିଠାରୁ ଘରକୁ ଘର ବୁଲି ପଦ୍ମ ଫୁଲର ମଞ୍ଜି ବାଣ୍ଟିବେ ଟଙ୍କଧର। ଦର୍ଶକ ବନ୍ଧୁ, ଏ ବର୍ଷ ଖରା ସରିବା ପୂର୍ବରୁ ଝାରସୁଗୁଡ଼ାର ପଦ୍ମ ପୋଖରୀରେ ଫୁଲ ଫୁଟେଇବେ ଟଙ୍କଧର ତ୍ରିପାଠୀ। ଏଥର ଯେମିତି ବି ହଉ ତାଙ୍କୁ ଝାରସୁଗୁଡ଼ାରେ ପଦ୍ମ ଫୁଟେଇବା ପାଇଁ ପଡିବ, ଆଉ ପାର୍ଟି ଅଫିସ ପାଖ ରାମ ମନ୍ଦିରକୁ ପଠାଇବା ପାଇଁ ପଡିବ। କାରଣ ପଦ୍ମ ଫୁଟାଇବା ପାଇଁ ତାଙ୍କୁ ପ୍ରଥମ ସୁଯୋଗ ଦେଇଛି ବିଜେପି। ତେଣୁ ପ୍ରଥମ ସୁଯୋଗକୁ ହାତଛଡ଼ା କରିଦେଲେ ସେଇଟା ହିଁ ଶେଷ ସୁଯୋଗ ହୋଇଯିବ ବୋଲି ଅନୁମାନ କରୁଛନ୍ତି ଟଙ୍କଧର। ସହଜେ କାହା ହାତରେ ପଦ୍ମ ଫୁଟିନି ବୋଲି ରାଗି ପାଚି ଲାଲ ଅଛନ୍ତି ବିଜେପିର ହାଇକମାଣ୍ଡ। ଆଉ ଠିକ ଏତିକି ବେଳେ ପଦ୍ମ ଫୁଟାଇ ଦେବେ କହି ବିଜେପି ହାତରୁ ମଞ୍ଜି ଧରି ଚାଲି ଆସିଛନ୍ତି ଟଙ୍କଧର। ଆଉ ଯଦି ଭାଗ୍ୟକୁ ପଦ୍ମ ଫୁଟି ନ ପାରିଲା ତାହେଲେ ବିପଦରେ ପଡିଯିବେ ଟଙ୍କଧର। କଢି ଧରିବା ଆଗରୁ ଫୁଲ ମଉଳିଯିବ, ଆଉ କ୍ୟାରିୟର ଆରମ୍ଭ କରୁ କରୁ ଖତମ ହୋଇଯିବ। ତେଣୁ ଦେଖି ଚାହିଁ ଝାରସୁଗୁଡ଼ା ପଦ୍ମ ପୋଖରୀରେ ବୁଡ ପକାଉଛନ୍ତି ଟଙ୍କଧର। କାରଣ ତାଙ୍କ ଉପରେ କେତେ ଭରସା ରଖି ମଞ୍ଜି ଦେଇଛି ବିଜେପି। ସୁନ୍ଦରଗଡ଼ ପୋଖରୀରୁ ତାଙ୍କୁ ଟାଣି ଆଣି ଝାରସୁଗୁଡ଼ା ପୋଖରୀର ଦାୟିତ୍ୱ ଦେଇଛି। ଆଉ ଯଦି ଟଙ୍କଧର ଫୁଲ ଫୁଟେଇବାରେ ବିଫଳ ହୁଅନ୍ତି ତାହେଲେ ଝାରସୁଗୁଡ଼ାରୁ ନେଇ ଘରେ ଶୁଆଇ ଦେବ ବିଜେପି। ଆଉ ଯଦି ଟଙ୍କଧର ଫୁଲ ଫୁଟେଇବାରେ ବିଫଳ ହୁଅନ୍ତି ତାହେଲେ ଝାରସୁଗୁଡ଼ାରୁ ନେଇ ଘରେ ଶୁଆଇ ଦେବ ବିଜେପି। ତେଣୁ ଏବେଠାରୁ ନିଜ କାମରେ ଲାଗି ପଡ଼ିଛନ୍ତି ଟଙ୍କଧର ତ୍ରିପାଠୀ। ସବୁଠାରୁ ପଛରେ ଭୁବନେଶ୍ୱରକୁ ଆସିଥିଲେ, କିନ୍ତୁ ସବୁଠାରୁ ଆଗରେ ଝାରସୁଗୁଡ଼ାରେ ପହଞ୍ଚି ଯାଇଛନ୍ତି। ଆଉ ପଦ୍ମ ପୋଖରୀରେ ବୁଡ଼ ମାରି ପ୍ରଥମେ ପାଣିକୁ ମାପି ନେଇଛନ୍ତି, ତାପରେ ଯାଇ ପଦ୍ମ ମଞ୍ଜି ବୁଣିବା ପାଇଁ ଫର୍ମ ଭରିଛନ୍ତି ଟଙ୍କଧର ତ୍ରିପାଠୀ। ଏଠାରୁ ଆସିବା ପରେ ଆଜିଠାରୁ ବାକି ଥିବା କାମ ବି ଆରମ୍ଭ କରିଦେବେ। ପଦ୍ମ ପୋଖରୀର ତଳକୁ ସଫା କରିବା ପାଇଁ ମୁଲିଆମାନଙ୍କୁ ମଜୁରୀ ଦେଇ ଡକାଇ ସାରିଛନ୍ତି। ତାପରେ ଝାରସୁଗୁଡ଼ା ସାରା ଘରକୁ ଘର ବୁଲି ପଦ୍ମ ଫୁଲର ମଞ୍ଜି ବାଟିବା ପାଇଁ ଯୋଜନା କରୁଛନ୍ତି ଟଙ୍କଧର। ଲୋକମାନଙ୍କୁ ପୋଖରୀରେ ଆସି ଗାଧୋଇବା ସହିତ ମଞ୍ଜି ବୁଣିବା ପାଇଁ ହାତଗୋଡ଼ ଧରି ଅନୁରୋଧ କରିବେ, ଆଉ ପଦ୍ମ ଫୁଲ ଫୁଟିଲେ ତାକୁ ତୋଳିବାରେ ସାହାଯ୍ୟ କରିବା ପାଇଁ ଅନୁମତି ଆଣିବେ। ପଦ୍ମ ଫୁଟାଇବା ପାଇଁ ଯାହା ଯାହା ଦରକାର ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଟଙ୍କଧର। ତେଣୁ ତାଙ୍କ ଗଭୀର ଆତ୍ମବିଶ୍ୱାସ ତାଙ୍କ ପାଇଁ ଫଳପ୍ରଦ ହେବ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ବିଜେପିରେ ଏବେ ବି ଗୋଷ୍ଠୀ କନ୍ଦଳ ଲାଗିଥିବାରୁ ତାହା ହିଁ ଟଙ୍କଧରଙ୍କ ପାଇଁ ବିପଦ ସାଜିପାରେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଟଙ୍କଧର ଗଭୀର ଆତ୍ମବିଶ୍ୱାସ ସହିତ ସବୁ ନେତାମାନଙ୍କର ନିଶ୍ୱାସ ଏକାଠି ହୋଇପାରିଲେ ଟଙ୍କଧର ନିଶ୍ଚିତ ପଦ୍ମ ଫୁଟେଇ ପାରିବେ ବୋଲି ଭାବୁଛନ୍ତି ରାଜନୈତିକ ବିଶେଷଜ୍ଞ। ତେବେ ଟଙ୍କଧର ଝାରସୁଗୁଡ଼ାରେ କେମିତି ନିର୍ବାଚନ ଲଢୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଭ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSC ଗୁରୁକୁଲ, ଗୋଠପାଟଣା।